ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି କୋରାପୁଟର ପଟାଙ୍ଗିରେ ଅନୁପ୍ରବେଶ କରିଛି ଆନ୍ଧ୍ର। ସାମ୍ବାଇ ପଞ୍ଚାୟତ ପରେ ପୁଣି ଜାମୁଗୁଡ଼ାରେ ଆନ୍ଧ୍ରର ଦାଦାଗିରି ଦେଖାଦେଇଛି। ଜାମୁଗୁଡ଼ାରେ ଥିବା ସୀମାନ୍ତ ଜମି ଉପରେ ଦୃଷ୍ଟି ରଖିଛି। ଜମି ଚିହ୍ନଟ ପାଇଁ ପଥର ପୋତିବା ସହ ଚୂନରଙ୍ଗ ଦେଇଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବନ ବିଭାଗ କର୍ମଚାରୀ, ପୋଲିସ ଏବଂ ତହସିଲଦାର। ଜାମୁଗୁଡ଼ା ଗାଁ ନିକଟରେ ଥିବା ଜମିକୁ ଆନ୍ଧ୍ରର କହିଛି ବନ ବିଭାଗ, ଫଳରେ ବର୍ତ୍ତମାନ ଆନ୍ଧ୍ର ସୀମାରେ ଥିବା ବାସିନ୍ଦା ଏବେ ଆମ ଜମି କହି ପୁଣି ବିବାଦ ସୃଷ୍ଟି କରିଛନ୍ତି। କିଛିଦିନ ପୂର୍ବରୁ 21 ତାରିଖରେ ଆରଡିସି ଗସ୍ତ କରିଥିଲେ, ବିବାଦର ସମାଧାନ ପାଇଁ ସେଠାରେ ପହଞ୍ଚି ଗାଁର ଲୋକମାନଙ୍କ ସହିତ ଏବଂ ସୋମବାଇ ପଞ୍ଚାୟତ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ। ତେବେ ଗୋପାଳ, ଜାଣିବାକୁ ଚାହିଁବା ବର୍ତ୍ତମାନର ସ୍ଥିତି କ'ଣ ରହିଛି, କାରଣ ପୂର୍ବରୁ ମଧ୍ୟ ଯଦି ଦେଖିବା ଆନ୍ଧ୍ର କେଉଁଠି ନା କେଉଁଠି ଯେଉଁ ପଞ୍ଚାୟତ କୁହାଯାଉଥିଲା ସାମ୍ବାଇ ପଞ୍ଚାୟତରେ ମଧ୍ୟ ଆନ୍ଧ୍ର ଅନୁପ୍ରବେଶ କରିଥିଲା ଏବଂ ସେଠାରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଆରଡିସି ସେଠାକୁ ଗସ୍ତ କରି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ ଆସୁଛି? ଦେଖନ୍ତୁ ଚିନ୍ମୟ, ଯେହେତୁ ଆଜିର କଥା ନୁହଁ, ପୂର୍ବରୁ କଟିଆ କଥା କହିବା, ପଟାଙ୍ଗୀ ଟଙ୍କର କଟିଆ କଥା କହିବା, ତାପରେ ପୁଣି ପଟାଙ୍ଗୀ ଅଞ୍ଚଳ ସୁମ୍ବାଇ ପଞ୍ଚାୟତରେ ସୁନାବେଡ଼ାର ଦସ୍ତାବେଜ ଚିତ୍ର ଆମେ ସିଧାସଳଖ ଗ୍ରାଉଣ୍ଡରେ ପହଞ୍ଚିକି ସିଧାସଳଖ ବଜାର ସାମ୍ନା କାଢ଼ିଲୁ। କିନ୍ତୁ ଆରଡିସିପି ପୂର୍ବରୁ ଯେହେତୁ 21 ତାରିଖରେ ଗସ୍ତ କରିଥିଲେ, ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗାଁ ଲୋକ ଆଲୋଚନା ବି କରୁନଥିଲେ, ଗୁପ୍ତ ଆଲୋଚନା କରିଥିଲେ ସମ୍ବାଇ ପଞ୍ଚାୟତ ସରପଞ୍ଚ ସାଙ୍ଗରେ। ପୁଣି ସେ ସମ୍ବାଇ ପଞ୍ଚାୟତର ଜାମୁଗୁଡ଼ାରେ ଗତକାଲି ଯେଉଁ ଘଟଣା ଘଟିଛି, ଯେ ଆନ୍ଧ୍ର ବନ ବିଭାଗ ଅଧିକାରୀ ତରଫରୁ ଦର୍ଶାଯାଇଛି ଆନ୍ଧ୍ର ଜମି ବୋଲି କହିବା ପରେ ପୁଣି ସେମାନେ ସାହସ ଆସିଯାଇଛି। କିନ୍ତୁ ଏଠି ଜାମୁଗୁଡ଼ାବାସୀ ସିଧାସଳଖ ଯଦି କହୁଛନ୍ତି ଆମ ଆମ ଅଞ୍ଚଳ ଆମ ଜମି ଯେହେତୁ ପୂର୍ବରୁ ଆମେ ଚାଷ କରିକି ଆସିଲୁ ଦୀର୍ଘ ବର୍ଷ ଧରି, କିନ୍ତୁ ପୁଣି ଆଜି ବନ ବିଭାଗ ପୁଣି ମିଛ ମ୍ୟାପ୍ ଦର୍ଶାଇଛି, ଯଦ୍ୱାରା ସେମାନେ ସାହସ ବଢିଯାଇଛି। ପୁଣି ଦସ୍ତାଦସ୍ତି ଚିତ୍ର ଆସି ବାରମ୍ବାର ପୁଣି ହଟ୍ଟଗୋଳ ହେଇଛି। ହଟ୍ଟଗୋଳ ହେବା ପରେ ଯେହେତୁ ସ୍ଥାନୀୟ ପୁଲିସ ଅଧିକାରୀ, ବନ ବିଭାଗ ଅଧିକାରୀ, ତା ସହିତ ତହସିଲଦାର ବି ପହଞ୍ଚିଥିଲେ, ପହଞ୍ଚିଲା ପରେ ପୁଣି ଆଲୋଚନା କରିକି ସେମାନଙ୍କୁ ଥଣ୍ଡା କରିକି ସେମାନଙ୍କୁ ଫେରିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଖାଲି ଲୋକଙ୍କ ସହିତ ଖାଲି ଆଲୋଚନା କରିବା ଫେରେଇ ଦବା, ଏ ଯୋଉ ବିବାଦୀୟ ଆଜି ନୁହଁ, ପୂର୍ବରୁ କଟିଆର ବି ଆସିଛି। ପୁଣି ସୂଚନା ଆସୁଛି ଯେହେତୁ ସାଂସଦ ସପ୍ତଗିରି ଓଲକା ପୁଣି 3 ତାରିଖରେ ଗସ୍ତ କରିବେ, କଟିଆ ଅଞ୍ଚଳରେ ପହଞ୍ଚିବେ, ପୁଣି ଆଲୋଚନା କରିବେ ସମସ୍ୟା ସମାଧାନ କେମିତି ହେବ, ତାକୁ ଆଲୋଚନା କରି ପୁଣି ପ୍ରସ୍ତୁତି କରିଛନ୍ତି। ଏଇଠି ଗୋଟିଏ କଥା ଆସୁଛି, ଯେହେତୁ ଜାମୁଗୁଡ଼ାର ଅଞ୍ଚଳବାସୀ ଯେହେତୁ ବାରମ୍ବାର ସେମାନେ କହିକି ଆସିଛନ୍ତି ସମ୍ବାଇ ପଞ୍ଚାୟତ ସରପଞ୍ଚକୁ ଆନ୍ଦୋଳନ ସେମାନେ ଧମକ ଦେଇଛନ୍ତି ଜୀବନରେ ମାରିବା ପାଇଁ, ତାର ସୁରକ୍ଷା ବି ସେ ପ୍ରଶାସନ ମାଗିଥିଲେ, କିନ୍ତୁ ଆରଡିସି ତାଙ୍କ କଥାକୁ ମୁହଁ ବୁଲେଇ ଚାଲିଯାଇଥିଲେ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଆରଡିସି ଆସିଲା ପରେ ବି ଯଦି ସମସ୍ୟା ସମାଧାନ ହୁଏ, ଉଭୟ ରାଜ୍ୟର ଆନ୍ଧ୍ର ଓଡ଼ିଶା ଉଭୟ ରାଜ୍ୟର ଯେହେତୁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନଙ୍କର ଯେହେତୁ ଆଜି ପର୍ଯ୍ୟନ୍ତ ଆଲୋଚନା କରି ସମାଧାନ କରିବା, କିନ୍ତୁ ଏଇଟାକୁ କଥା ଆଗକୁ ନବା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଗୋପାଳ, ଯଦି ଦେଖିବା ବାସ୍ତବିକ ଭାବରେ ଯଦି କୋରାପୁଟ ଅଞ୍ଚଳର କିଛି ଲୋକ ସେ ଅଞ୍ଚଳରେ ଜମିକୁ ନେଇକରି ବର୍ତ୍ତମାନ ଫସଲ କରୁଛନ୍ତି ବା ଚାଷ କରି ଆସୁଛନ୍ତି, ହୁଏତ ହଠାତ୍ ସେମାନଙ୍କୁ ବନ୍ଦ କରିବା ଏହା ସମ୍ଭବପର ହୋଇପାରିନଥାଏ, କାରଣ ସେମାନଙ୍କ ପେଟ ପାଟଣାର କଥା। ଏଇଠି ତହସିଲଦାର ମଧ୍ୟ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ବାସ୍ତବିକ ଭାବରେ ସେମାନଙ୍କୁ ପୁଣି ଅନ୍ୟ ଏକ ସ୍ଥାନରେ ଜମି ଦେବାର ଆବଶ୍ୟକତା ରହିଛି। ହୁଏତ ଯଦି ବାସ୍ତବିକ ଭାବରେ ସିଏ ଯେତିକ ଜମିକୁ ବର୍ତ୍ତମାନ ଆନ୍ଧ୍ରର ବୋଲି କୁହାଯାଉଛି ବା ବନ ବିଭାଗ ଯାହା କହୁଛି ସେ ଆନ୍ଧ୍ର ଅଞ୍ଚଳର, ବାସ୍ତବିକ ଭାବରେ ସେ ଅଞ୍ଚଳକୁ ଯଦି ଆମେ ଛାଡ଼ି ଦେଉଛେ, ତାହେଲେ ଏମାନଙ୍କ ପାଇଁ ପୁଣି ଥଇଥାନ ବା ସେମାନଙ୍କୁ ଆଉ ଏକ ସ୍ଥାନ ଦେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ବର୍ତ୍ତମାନ ତହସିଲଦାର ଆଲୋଚନା କରୁଛନ୍ତି ନା ନାହିଁ? ତେବେ ବହୁତ ବହୁତ ଧନ୍ୟବାଦ ଗୋପାଳ, ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଗୋପାଳ ପଢ଼ି, ଆମ ସହିତ ଯୋଡ଼ି ହୋଇଥିଲେ କୋରାପୁଟ ପ୍ରତିନିଧି। ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି ଦେଖିବାକୁ ମିଳିଛି, କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ଅନୁପ୍ରବେଶ କରିଛି ଆନ୍ଧ୍ର। ସାମ୍ବାଇ ପଞ୍ଚାୟତ ପରେ ପୁଣି ଜାମୁଗୁଡ଼ାରେ ଆନ୍ଧ୍ର ଦାଦାଗିରି ଦେଖାଇଛି।